1969 ମସିହାରେ କଦଳୀଗଡ଼ ହାଇସ୍କୁଲ ଏଇଠି ଗଠନ ହୋଇଥିଲା। ସେତେବେଳେ ଏଠାକାର ବୁଦ୍ଧିଜୀବୀ ମାନେ ସମସ୍ତେ ବହୁତ ପ୍ରୟାସ କରି ଏଇ ସ୍କୁଲଟାକୁ ଗଢ଼ିଥିଲେ, କିନ୍ତୁ ଆଜି ଏଇ ସ୍କୁଲଟା ଅବହେଳିତ ଅବସ୍ଥାରେ ଅଛି। ଗତବର୍ଷ ଏଇ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା। ଶିକ୍ଷାମନ୍ତ୍ରୀ ଏଠାକୁ ଆସିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ ହୋଇନାହିଁ। ତ ଆମେ ସେ ବିଷୟରେ ଏଠିକାର ଅଛନ୍ତି ବୁଦ୍ଧିଜୀବୀ, ସେମାନଙ୍କ ସାଙ୍ଗେ ଆମେ କଥା ହେଇକିରି ବୁଝିବା କ'ଣ ସବୁ ଅସୁବିଧା ତାଙ୍କର। ତାର ସମସ୍ୟା କହିଲେ, ଗତବର୍ଷ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଲା, ଅଥଚ ଆମେ ଶିକ୍ଷାମନ୍ତ୍ରୀ ଆସିକି ବି ଏଠି ପ୍ରେଜେଣ୍ଟ ଥାଇକି ବି ବାରମ୍ବାର ଅନୁରୋଧ କଲା ପରେ ବି ହେଡ଼ମାଷ୍ଟର ଏଠି ନାହିଁ। ପାଣିର ସମସ୍ୟା ସବୁବେଳେ ରହିଛି, ବିଲ୍ଡିଂ ପୁରା ଦଦରା ଅବସ୍ଥାରେ ଗଲାଣି, ଏଭଳି ସମସ୍ୟା ଲାଗି ରହିଛି, କିନ୍ତୁ ତାକୁ କେମିତି ସମାଧାନ ହେବ ଶିକ୍ଷାମନ୍ତ୍ରୀ ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହେବ। କି ପାଣି ଅସୁବିଧା ରହୁଛି, ଆଉ ହେଡ଼ମାଷ୍ଟର ନାହିଁ, ଏସବୁ ଅସୁବିଧା ରହୁଛି। ଆଉ ଏଇ ବାବଦରେ କହିଥିଲେ ଅଭିଯୋଗ କାହାକୁ କହିଥିଲେ? ସାର୍ କହିଥିଲୁ ସାର୍ ଶିକ୍ଷାମନ୍ତ୍ରୀକୁ। କାଁ କହିଥିଲେ ସାର୍? ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ କହିବି, ତାପରେ ତ କେହି ଆସୁନାହାନ୍ତି ପାଖକୁ। ଆଉ କେବେ ଏଇଟା କହିଥିଲେ? ଗଲା ବର୍ଷ। ଏଠାକାର ସମିତି ସଭ୍ୟ ଯିଏ କଦଳୀଗଡ଼ରେ ସେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ବୁଝିବା କ'ଣ ସବୁ ଅସୁବିଧା, ସେ ବହୁତ ଥର ବି ଏ ବାବଦରେ ଆଲୋଚନା କରିଛନ୍ତି। ଆମେ ବିଭିନ୍ନ ପ୍ରକାର ଦାବି ନେଇକି ଡିଓ ମ୍ୟାଡ଼ାମ ନିକ ବି ଯାଇକି କଥାବାର୍ତ୍ତା କରିକି ଆସିଲୁ, କିନ୍ତୁ ସେ ଦେବାର ଲାଗି କହିଲେ ହେଡ଼ମାଷ୍ଟର ଏପର୍ଯ୍ୟନ୍ତ ଦେଇନାହିଁ। ଆଉ ଆମର ସ୍କୁଲର ବହୁତ ଗୋଟେ ସମସ୍ୟା ଅଛି, ମେନଲି ପାଣି ସମସ୍ୟା ଅଛି, ଆଉ କୋଠା ବାଡ଼ି ସବୁ ଭାଙ୍ଗି ଗଲାଣି ପୁରୁଣା ଘର। ନାଇଟ୍ ୱାଚର ନିହାତି ଆମର ଗୋଟେ ନାଇଟ୍ ୱାଚର ଦରକାର। ପାଣି ଅସୁବିଧା ବୋଲେ ପାଣି ଅବଶ୍ୟ ବୋରିଂ ଯେତେ ହେଲେ ବି ପାଣି କାମରେ ଆସୁନାହିଁ, 5 ମିନିଟ୍ ଚାଲୁଛି ବୋରିଂ ଆଉ କାମ ଦେଉନାହିଁ, ସେଇଟା ପାଣି ସଫିସିଏଣ୍ଟ ନାହିଁ ହେଉ, 300 ପିଲାକୁ ପାଣି ଟିକେ ନାହିଁ ହେଉ। ଆଉ ବିଲ୍ଡିଂ ଆପଣଙ୍କ କ୍ଲାସରୁମ୍? କ୍ଲାସରୁମ୍ ତ ନାହିଁ କହିଲେ ଚଳେ, ଆଉ ଏବେ ଗୋଟେ ସ୍ମାର୍ଟ କ୍ଲାସରୁମ୍ ଲାଗି ଗୋଟେ ବିଲ୍ଡିଂ ଆସିଥିଲା, ସେଇଟା କାର୍ଯ୍ୟକାରୀ ହେବା, ଆଉ ସାଇନ୍ସ ଲ୍ୟାବ୍ ଲାଗି ଗୋଟେ ହେଇଗଲା, ଆଉ ଅଲଗା ଶ୍ରେଣୀଗୃହ ଲାଗି ପିଲାଙ୍କ ଲାଗି ଶ୍ରେଣୀଗୃହ ଠିକ୍ସେ ନାହିଁ, ବହୁତ ପୁରୁଣା ଘର, ସେ ଆଜବେଷ୍ଟ ସେ ଟାଇଲ୍ ଛପର ଘର ଅଛି, ଛାତ ଘର ଗୋଟେ ବି ନାହିଁ। ତ ବହୁତ ଥର ତ ଆପଣ କହିଛନ୍ତି ଏ ବାବଦରେ, କିଛି ଆବେଦନ ବି ନାହିଁ? ନାହିଁ, କିଛି ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। କାହାକୁ କାହାକୁ କହିଥିଲେ? ଆମର ବିଧାୟକକୁ ଦାବି କରିଥିଲୁ ସ୍କୁଲ ଘର ଲାଗି, RD ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ, ସେ ଦେଇନାହିଁ କେହି କିଛି। ଆଉ ଗତବର୍ଷ ସୁବର୍ଣ୍ଣ ଜୟନ୍ତୀରେ ବି ଶିକ୍ଷାମନ୍ତ୍ରୀ ଆସିଥିଲେ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଥିଲେ, ସେ କହିଲେ ଯେ ହେଡ଼ମାଷ୍ଟର ଲାଗି ମୁଇଁ ଚିଠି କରିବି ଡାଇରେକ୍ଟର ଅଫିସକୁ କରିକି ସେ ଦେବେ ବୋଲି କହିଲେ, କିନ୍ତୁ ବର୍ଷେ ଚାଲିଗଲା ପର୍ଯ୍ୟନ୍ତ ଏବେ ଦେଇନାହିଁ ହେଡ଼ମାଷ୍ଟର। ବର୍ତ୍ତମାନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ବୁଝିବା କ'ଣ କ'ଣ ସବୁ ଅସୁବିଧା ଅଛି। ଗତ ବର୍ଷେ ହେଲାଣି ଏଠି ଚାର୍ଜରେ ଅଛି, ଆଉ ଆମ ସ୍କୁଲ 50 ବର୍ଷର ସ୍କୁଲ, ଏଠି 3 ବର୍ଷ ହେଲାଣି ପ୍ରଧାନ ଶିକ୍ଷକ ପଦ ଖାଲି ଅଛି, ୟା ପୂର୍ବରୁ ବି ଜଣେ ସାର୍ ଭାରପ୍ରାପ୍ତ ସାର୍ ଥିଲେ, ସିଏ ଗତ ବର୍ଷ ବଦଳି ହୋଇକି ଗଲା ପରେ ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି। ଆଉ ପିଲା ଅନୁସାରେ ବର୍ତ୍ତମାନ ଆମର ଯେହେତୁ ଗୋଟେ ସାଇଡ୍ ବିଲ୍ଡିଂ ଅନ୍ସେଫ୍ ଘୋଷଣା କରିଦିଆ ହେଇଛି, ତେଣୁ ଶ୍ରେଣୀଗୃହ ଟିକେ ବର୍ତ୍ତମାନ ଆମ ପାଇଁ ଯେତେବେଳେ ଅଷ୍ଟମରୁ ମାନେ ପୁରା ଆମର ଏଠି 6ଠାରୁ 10 ପର୍ଯ୍ୟନ୍ତ ଅଛନ୍ତି କ୍ଲାସ୍ ଅଛି, କରୋନା ପାଇଁ ବର୍ତ୍ତମାନ ବନ୍ଦ ଅଛି 6, 7, 8, ବର୍ତ୍ତମାନ 9ମ ଆଉ 10ମ ଶ୍ରେଣୀ ପାଠପଢ଼ା ଚାଲିଛି, ସେମାନଙ୍କ ପାଇଁ ତ ଚଳିଯାଉଛି, କିନ୍ତୁ ଯେତେବେଳେ 6ଠାରୁ ଖୋଲାଯିବ ସେତେବେଳେ ଏମିତି ସେକ୍ସନ୍ ଅନୁସାରେ କଲାବେଳକୁ ଟିକେ ଆମକୁ ମାନେ ଆମେ ପର୍ଯ୍ୟାପ୍ତ ପରିମାଣରେ ଦେଇପାରିବୁ ନାହିଁ, ବର୍ତ୍ତମାନ ଅସୁବିଧା ଅଛି ବସିବାରେ ପିଲାଙ୍କର। ଆଉ ବର୍ତ୍ତମାନ ଆମର ଗୋଟେ ପିଅନ୍ ପୋଷ୍ଟ ବି ଖାଲି ଅଛି, ନା ରାତ୍ରି ଚଉବାଳି ପୋଷ୍ଟ ତ କେହି ନାହାନ୍ତି, କିନ୍ତୁ ଯେଉଁ 2 ଜଣ ପିଅନ୍ ଅଛନ୍ତି ଆମେ ତାଙ୍କୁ ପାଳି କରିକି ଦେଉଛୁ, ସେମାନେ କାମ ଚାଲିଛି। ଆଉ ଅନ୍ୟାନ୍ୟ ପାଣି ପିଇବା ପାଣିର ଟିକେ ନିହାତି ଅସୁବିଧା ରହୁଛି, ଖୋଳା ତ ଯାଉଛି କିନ୍ତୁ ଏଠିକାର ବୋଧେ ମାନେ ଭୂସ୍ତରରେ କିଛି ଅସୁବିଧା ଅଛି ବୋଲି, ଯେତିକି ବି ହେଉଛି ବୋରିଂ ସବୁ ଡ୍ୟାମେଜ୍ ହୋଇଯାଉଛି, ଯେଉଁଟାକି ସଫିସିଏଣ୍ଟ ପାଣି ଆମେ ପିଲାଙ୍କୁ ଡ୍ରିଙ୍କିଂ ଆମର ଅଛି ଆକ୍ୱାଗାର୍ଡ ଲଗେଇଛୁ, କିନ୍ତୁ ପାଣି ସେଠିକି ସପ୍ଲାଏ ଟିକେ ହେଇପାରୁନି, ପାଣିର ଅସୁବିଧା ରହୁଛି। କେତେ ପିଲା ମ୍ୟାଡ଼ାମ୍? ଆମର 264 ପିଲା ଏବେ ଅଛନ୍ତି ବର୍ତ୍ତମାନ 6ଠାରୁ 10 ପର୍ଯ୍ୟନ୍ତ। ଆଉ ଷ୍ଟାଫ୍ ହିସାବରେ ଷ୍ଟାଫ୍ ତ ଅଛନ୍ତି, ଅନ୍ୟାନ୍ୟ ସବଜେକ୍ଟ ଟିଚର୍ ଅଛନ୍ତି କିନ୍ତୁ ପ୍ରଧାନ ଶିକ୍ଷକ ନାହାନ୍ତି, ଆଉ କ୍ଲର୍କ ଜଣେ ଏବେ ଜଏନ୍ କରିଛନ୍ତି ଗତ ମାସରେ, ବାକି ବର୍ତ୍ତମାନ ଜଣେ ପିଅନ୍ ପୋଷ୍ଟ ଖାଲି ଅଛି, ଯେଉଁଟାକି ନାଇଟ୍ ୱାଚର୍ ପୋଷ୍ଟଟା ଖାଲି ଅଛି। ହଷ୍ଟେଲ ସୁବିଧା ନାହିଁ ଏଠି, ହଷ୍ଟେଲ ସୁବିଧା ନାହିଁ, ପ୍ରଥମରୁ ନାହିଁ ହଷ୍ଟେଲ ସୁବିଧା ନାହିଁ। ଦରକାର କି ନାହିଁ? ନିଶ୍ଚିତ ଦରକାର, ସେଇଟା ସ୍ଥାନୀୟ ଡିମାଣ୍ଡ ଅନୁସାରେ ତ ମାନେ ସମସ୍ତେ ଆସିକି ପବ୍ଲିକ ଡିମାଣ୍ଡ କରନ୍ତି କି ଆମ ଏଠି ହେଲେ ଭଲ, ଯେହେତୁ ଏଇଠି
ବର୍ତ୍ତମାନ ଏଇ ସ୍କୁଲରେ 23 ଗାଁର ପିଲା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଦଶମରେ ଯେଉଁ ପିଲାମାନେ ଅଛନ୍ତି, ନବମରେ ଅଛନ୍ତି, ପାଖାପାଖି ଏଇ ଅଞ୍ଚଳର ପ୍ରାୟତଃ ଅଧିକାଂଶ ଗ୍ରାମର ଲୋକମାନେ ଏଇଠି ଶିକ୍ଷାନୁଷ୍ଠାନ ଉପରେ ନିର୍ଭରଶୀଳ। ତେଣୁ ଅନାବଶ୍ୟକ ବୋଲି କହିହେବ ନାହିଁ, ନିଶ୍ଚିତ ଭାବରେ ଆବଶ୍ୟକ, କିନ୍ତୁ ହେଇନାହିଁ ବର୍ତ୍ତମାନ। ଦେଖିବାକୁ ରହିଲା, ଶିକ୍ଷାମନ୍ତ୍ରୀ ଆସି ପ୍ରତିଶ୍ରୁତି ଗତ ବର୍ଷ ହେଲା ସେ ଦେଇକି ଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। କେବେ ବାସିନ୍ଦାମାନଙ୍କର ଦାବି କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।